हाय फ्रेंड्स, नमस्कार, जय जगन्नाथ। आउ आपण मन केमती अछंती? मु भी भलरे अछि, भाबु छी आपण माने भी बहुत भलरे थिबे। आउ एतिबा सकाल सकाले मु गाधेई कि मोर ठाकुर पूजा सारी के आसली, जेहेतु आम माने अष्टप्रहरी चलछि आम गाँव रे। आउ मु सेठी जीबी, ठाकुर को बंदेबा को जीबी। मु बाहर सारलेनी आउ तापाई भी मोर सब मु सजेई सारछि, जेहेतु प्रथमे जीबी आग भोग लगे के आसबी पूजा को जीवापाई। मु तो एठी पूरा सजेई रखीछि, भोग पाई रखीछि, याको मोर आरती पाई रखीछि। मु नेबी सेठी पूजा को आग भोग लगे के आसला परे तापरे आरती करबी। ଙ୍କ ପାଖରୁ ଆସିକି ଏବେ ଟିକେ ମୁଁ ଉପମା ଟିକେ ତିଆରି କରୁଛି। ଆଉ ଏପଟେ ମୋର ଆଳୁ ସିଝଉଛି ସ୍ୟାଣ୍ଡୱିଚ୍ ପାଇଁ। ଆଉ ଯେହେତୁ ଛୁଆ ଖାଇବେ, ପିଲାମାନେ ଖାଇବେ, ଖାଇ ନେଇକି ସେପଟେ ନଗର କୀର୍ତ୍ତନ ହେବ, ଯିବେ ଗାଁ ବୁଲିବାକୁ। ସେଥିଲାଗି ମୁଁ ଟିକେ ଏଇ ଖାଇବା ଟିକେ ବନେଇ ନେଇଛି ତାଙ୍କ ପାଇଁ ସକାଳର ବ୍ରେକଫାଷ୍ଟ, ସୁଜି ଉପମା ଆଉ ଆଳୁ ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ ପାଇଁ ଆଳୁ ପାଖରୁ ଆସୁଥିଲି ଆଳତି କରିକି। ଛୋଟ ଛୁଆ ଗୁଡ଼ାକ ସବୁ ଆମ୍ବ ବିଛଉଥିଲେ ଗଛରେ। ମୁଁ କହିଲି ମୋତେ ଗୋଟେ କାକିମାକୁ ଗୋଟେ ଆମ୍ବ ଦିଅ, ମୋତେ କେତେ ବଡ଼ ଆମ୍ବଟେ ଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ଆମ୍ବଟା, ଦେଖ କେତେ ବଡ଼ ବଡ଼ ସାଇଜ୍ ଆମ୍ବ। ଆମ ଚକୋଲେଟ୍ ଆସି ପହଞ୍ଚିଗଲା ହର୍ନୋଟ୍ ପାଇଁ। ଏବେ ତ ସମସ୍ତେ ନଗର କୀର୍ତ୍ତନ ପାଇଁ ବାହାରିଲେ। ଆଉ ଆମର ଏଇଠି ଗୋଟେ ଅଛି ପ୍ରଥା ଅଛି, ଗାଁକୁ ଆସିଲେ ସମସ୍ତଙ୍କ ଘରେ ଚକୋଲେଟ୍, ବିସ୍କୁଟ୍, ପଇସା ସମସ୍ତେ ଫିଙ୍ଗନ୍ତି। ଆଉ ଆମର ବି ବାପା ନେଇକି ଆସିଲେ, ଏଇ ଚକୋଲେଟ୍ ନେଇକି ଆସିଲେ। ଆମର ଏଇଟା ହର୍ନୋଟ୍ ହେବ।